320 ବେଡ୍ର ଅକ୍ସିଜେନ୍ ଆଧାରିତ ହସ୍ପିଟାଲ ଆମର ଏଇ ଅନୁଗୁଳ ଛେଣ୍ଡିପଦା ଅଞ୍ଚଳରେ ଆରମ୍ଭ କରାଗଲା। ଇଏ ଆମ ରାଜ୍ୟର ଚିକିତ୍ସା ସେବାରେ ଗୋଟିଏ ବଡ଼ ପଦକ୍ଷେପ ହେବ। ଇଏ ହସ୍ପିଟାଲ ଜିଲ୍ଲା ପ୍ରଶାସନ ପାଖରେ ସମର୍ପିତ ରହିବ। ଆମ ରାଜ୍ୟର କେହି ଲୋକ ବିଶେଷ କରିକି ଅନୁଗୁଳ ଜିଲ୍ଲାରେ ଏ ଶିଳ୍ପ ଆଧାରିତ ଅଞ୍ଚଳରେ ନବୀନ ଜିନ୍ଦଲଙ୍କ କମ୍ପାନୀ ଏ ଦାୟିତ୍ୱ ନେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏପର୍ଯ୍ୟନ୍ତ ଆମ ଜିଲ୍ଲାରେ ଆଉ 2 କର୍ପୋରେଟ୍ ହସ୍ପିଟାଲ ବି ମହାନଦୀ କୋଇଲା କମ୍ପାନୀ ଆଉ ନାଲକୋର ସ୍ପନ୍ସରସିପ୍ରେ ଚାଲିଛି। ତାଲଚେରରେ 150 ବେଡ୍ର ହସ୍ପିଟାଲ, ବଳରାମ ପ୍ରସାଦ ESI ହସ୍ପିଟାଲରେ 150 ବେଡ୍ ନାଲକୋ ଦ୍ୱାରା, ଏମିତି ମୋଟ 620 ବେଡ୍ ଜିଲ୍ଲାର ରହିଥିବା ବେଡ୍ ଉପରେ ବ୍ୟବସ୍ଥା କରାଯାଇଛି। ଆଠମଲ୍ଲିକ ପାଲଢ଼ା ଅଞ୍ଚଳକୁ ବି ପେସେଣ୍ଟମାନଙ୍କୁ ଏଠିକି ଆଣିବାର ଚିକିତ୍ସାର ଇକୋସିଷ୍ଟମ ବନେଇବା ପାଇଁ ପଡ଼ିବ। ଅକ୍ସିଜେନ୍, ଅକ୍ସିଜେନ୍ ସିଲିଣ୍ଡର ଏଇ ଜିଲ୍ଲାରୁ ଜିନ୍ଦଲ ପ୍ଲାଣ୍ଟରୁ 3000 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ବିଗତ 2 ଦେଶର ବିଭିନ୍ନ ଅଞ୍ଚଳକୁ ପଠାଯାଇଛି। ବିଭିନ୍ନ ଅକ୍ସିଜେନ୍ ଆଉ ମେଡ଼ିକାଲ ଫେସିଲିଟିକୁ ବ୍ୟବସ୍ଥା କରିବା ରାଜ୍ୟ ସରକାର ସହଯୋଗୀ ହେବେ। ଡକ୍ଟର ପାରାମେଡ଼ିକାଲ କର୍ମଚାରୀମାନଙ୍କୁ ଉପଲବ୍ଧ କରିବାରେ, କାରଣ ଏହାର ସଂଖ୍ୟା କମ୍ ଅଛି, ଏହାକୁ ସ୍ୱୀକାର କରିବା ପାଇଁ ପଡ଼ିବ। ଏତେ ବଡ଼ ମହାମାରୀ କେହି କେବେ ଭାବିନଥିଲା, କିନ୍ତୁ ଆମେ ସମସ୍ତେ ମିଶିକି ଭାରତ ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, କିମ୍ବା କର୍ପୋରେଟ୍ ହାଉସେସ୍ ମାନେ ହୁଅନ୍ତୁ, ମିଶିକି ଆମକୁ ସମ୍ଭାଳିବାର ଦାୟିତ୍ୱ, ଟିକାକରଣକୁ ବଢ଼ାଇବା ପାଇଁ ପଡ଼ିବ। କର୍ପୋରେଟ୍ ହାଉସ୍ମାନଙ୍କୁ ମୁଁ ଅନୁରୋଧ କରିଛି, ତାଙ୍କ କୋଟାରେ ଥିବା ଟିକା ଏ ଅଞ୍ଚଳରେ ବଢ଼ାନ୍ତୁ। ଭାରତ ସରକାର, ରାଜ୍ୟ ସରକାର ଓ କର୍ପୋରେଟ୍ରୁ ଏ 3 ଯାକ ଉପାୟରେ ଟିକା ଅଧିକା ଲାଗୁ, ତାଦ୍ୱାରା ଆମ ଜିଲ୍ଲାକୁ ସୁରକ୍ଷିତ କରିପାରିବା। ଆଜି ସେ ଦୃଷ୍ଟିରୁ ଗୋଟିଏ ବଡ଼ ପଦକ୍ଷେପ ଆମ ଅନୁଗୁଳ ଜିଲ୍ଲାରେ ହୋଇଛି। ଏଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।